ଆମେ ତ ଜାଣିଛନ୍ତି ଅତିଥି ଦେବ ଭବ ଓଡ଼ିଆ ପରମ୍ପରାର କଥା ଆଉ ଯେଉଁଭଳି ଭାବରେ ତାଙ୍କୁ ଆସିଲେ ଏବଂ ଘରେ ପରିବାର ଲୋକଙ୍କ ସହିତ ଆଲୋଚନା କଲେ କଥାବାର୍ତ୍ତା କଲେ ନାଇଁ ନିଶ୍ଚିତ ରୂପେ ଅନେକ ପରିବାରଙ୍କ କଥା ହେଲେ ଆଉ ଗୋଟେ ଯେଉଁ କାଞ୍ଚି ବିଜୟର ଗୋଟିଏ ତାଙ୍କୁ ପଟ୍ଟଚିତ୍ରଟି ଦେଲୁ ସେ କାଞ୍ଚି ବିଜୟ ବିଷୟରେ ତାଙ୍କୁ ପଦ୍ମାବତୀଙ୍କ ବିଷୟ ଗଜପତିଙ୍କ ବିଷୟ ଚଣ୍ଡାଳର ବିଷୟ ଏସବୁ ସେ ଅନେକ କଥା ମଧ୍ୟ ସେ ବିଷୟରେ ଆଲୋଚନା କଲେ ବିଶେଷ କରିକି ଲିଙ୍ଗରାଜ କ୍ଷେତ୍ରର ମହାତ୍ମ୍ୟ ଉପରେ ଆମଠୁ ଅଧିକା ଜାଣିଛନ୍ତି ହରିହରଙ୍କ ବିଷୟରେ ଏବଂ ଏ ଯେଉଁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କ ସମ୍ପର୍କରେ ଯେଉଁ ସିମିଲାରିଟି ଗୁଜୁରାଟ ସହିତ ଏବଂ ସାରା ଭାରତବର୍ଷର ଯେଉଁ ଶୈବ ଟାଇସ୍ ମାନଙ୍କର ଯେଉଁ ସଂସ୍କୃତି ସେ କେମିତି ଭାରତବର୍ଷକୁ ଏକାଠି ବାନ୍ଧି ରଖିଛି ଇଏ ମଧ୍ୟ ଗୋଟେ ବଡ଼ ତାଙ୍କଠୁ ମଧ୍ୟ ଆମେ ଜାଣିଲୁ ଇତିହାସ ସଂସ୍କୃତି ଉପରେ ଗଭୀର ଜ୍ଞାନ ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ ଜଗନ୍ନାଥ ସଂସ୍କୃତି ଏକାମ୍ର କ୍ଷେତ୍ରର ମହାତ୍ମା ଏତ ମୁଁ ତାଙ୍କଠୁ ପଦ୍ମ ପୁରାଣ ବିଷୟ ଶୁଣିଲି ପ୍ରଥମ କଥା ଆପଣମାନେ ଯେଉଁ ଓଡ଼ିଆ ଖାଦ୍ୟ ମୁଁ ପ୍ରଥମ ସକାଳୁ କହିଛି ସେଭଳି ଆଉ ନିଶ୍ଚିତ ରୂପେ ଆମର ଯେଉଁ ଲିଙ୍ଗରାଜଙ୍କର କୋରାଖଇ ଇଏ ଯେଉଁ ମହାତ୍ମ୍ୟ ଅଛି ଇଏ ମହାତ୍ମ୍ୟରେ ତାଙ୍କୁ ଆପ୍ୟାୟିତ ମଧ୍ୟ କରିଛୁ ଆଉ ଆମର ଯେଉଁ ଦେଶୀୟ ଖାଦ୍ୟ ସମସ୍ତେ ଯାହା ଆପଣମାନେ ଖାଉଛନ୍ତି ନାଇଁ ନାଇଁ ସେ ସମ୍ପର୍କରେ କିଛି ନାହିଁ କଥା ହେଉଛି ବିଶେଷ ଭାବରେ ଆମର ଯେଉଁ ପରିବାର ସମ୍ପର୍କ ଧନ୍ୟବାଦ ବିଜେପିର ଚାଏ ପେ ଚର୍ଚ୍ଚା ଏକ ବଡ଼ କଥା ଆଜି ବି ଚାଏ ପେ ଚର୍ଚ୍ଚା ହେଲା ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ସଂସ୍କୃତି ଅଛି ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କ ଘରେ ଭୋଜନ କରିବା ଗୋଟେ ପ୍ରକ୍ରିୟା ଆଉ ଲିଙ୍ଗରାଜ ମନ୍ଦିର ଆସିଥିଲେ ମୋର ଆଜି ସୌଭାଗ୍ୟ ସେ ସୁଯୋଗ ଗୋଟେ ମିଳିଲା ନିଶ୍ଚିତ କଥା ଏଥିରେ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପାରିବାରିକ କଥା ଥିଲା ତ ସେ ଦୃଷ୍ଟିରୁ ପରିବାର ସମ୍ପର୍କରେ ଆଲୋଚନା କଲେ ପିଲାମାନଙ୍କ ସହିତ କଥା ହେଲେ ଆମେ ତ ଜାଣିଛନ୍ତି ଅତିଥି ଦେବ ଭବ ଓଡ଼ିଆ ପରମ୍ପରାର କଥା ଆଉ ଯେଉଁଭଳି ଭାବରେ ତାଙ୍କୁ ଆସିଲେ ଏବଂ ଘରେ ପରିବାର ଲୋକଙ୍କ ସହିତ ଆଲୋଚନା କଲେ କଥାବାର୍ତ୍ତା କଲେ